ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ସିନେ ଖବର ରକ୍ ନଜର। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଦୁଇଟି ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ ବିଷୟରେ ଜାଣିବା। ସେ ଦୁଇଟି ଫିଲ୍ମ ହେଲା ସିଂଘମ ଏଗେନ୍ ଏବଂ ଭୁଲ ଭୁଲୈୟା 3। ତ ଫ୍ରେଣ୍ଡ, କିଏ କାହାକୁ ଟକ୍କର ଦେଲା, କେତେ କିଏ ଇନକମ୍ କଲା, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସବୁ ଡିସ୍କସନ୍ କରିବା। ତ ଫ୍ରେଣ୍ଡ, ସିଂଘମ ଏଗେନ୍ର ଡେ 1 କଲେକ୍ସନ୍ ଥିଲା 43 କୋଟି 70 ଲକ୍ଷ ଟଙ୍କା ଏବଂ ଡେ 2ର କଲେକ୍ସନ୍ ଥିଲା 44 କୋଟି 50 ଲକ୍ଷ ଟଙ୍କା ଏବଂ ଡେ 3ର କଲେକ୍ସନ୍ ଥିଲା 36 କୋଟି 80 ଲକ୍ଷ ଟଙ୍କା ଏବଂ ଡେ 4ର କଲେକ୍ସନ୍ ଥିଲା 19 କୋଟି 20 ଲକ୍ଷ ଟଙ୍କା। ଡେ 5ର କଲେକ୍ସନ୍ ଥିଲା 16 କୋଟି 50 ଲକ୍ଷ ଟଙ୍କା ଏବଂ ଡେ 6ର କଲେକ୍ସନ୍ ଥିଲା 14 କୋଟି 70 ଲକ୍ଷ ଟଙ୍କା ଏବଂ ଡେ 7ର ଥିଲା 10 କୋଟି 50 ଲକ୍ଷ ଟଙ୍କା। ଏହିପରି ମୋଟ 7 ଦିନର ଆୟକୁ ଦେଖିଲେ ଟୋଟାଲି ଉପରେ 185 କୋଟି ଇନକମ୍ କରିସାରିଛି। ସେହିପରି ଭୁଲ ଭୁଲୈୟା 3ର ଇନକମ୍କୁ ଦେଖିଲେ ଫାର୍ଷ୍ଟ ଡେର ଇନକମ୍ ଥିଲା 36 କୋଟି 6 ଲକ୍ଷ ଟଙ୍କା ଏବଂ ସେକେଣ୍ଡ ଡେର ଇନକମ୍ ଥିଲା 38 କୋଟି 4 ଲକ୍ଷ ଟଙ୍କା ଏବଂ ଥାର୍ଡ଼ ଡେର ଇନକମ୍ ଥିଲା 35 କୋଟି 20 ଲକ୍ଷ ଟଙ୍କା ଏବଂ ଫୋର୍ଥ ଡେର ଇନକମ୍ ଥିଲା 24 କୋଟି 8 ଲକ୍ଷ ଟଙ୍କା ଏବଂ ପଞ୍ଚମ ଦିନରେ ଏହି ମୁଭି ଇନକମ୍ କରିଥିଲା 12 କୋଟି 74 ଲକ୍ଷ ଟଙ୍କା ଏବଂ 6 ଦିନରେ ଇନକମ୍ କରିଥିଲା 10 କରୋଡ଼ ଏବଂ ଟୋଟାଲି ଉପରେ 7 ଦିନର କଲେକ୍ସନ୍ ଦେଖିଲେ ଏହି ମୁଭି କରିଛି 166 କୋଟି ଟଙ୍କା। ତ ଫାର୍ଷ୍ଟ ସିଂଘମ ଏଗେନ୍ ଇନକମ୍ କରିଥିଲା ଗୋଟେ ୱିକେଣ୍ଡରେ ସେ। ତ ଫ୍ରେଣ୍ଡ, ସିଂଘମ ଏଗେନ୍ ଗୋଟେ ୱିକେଣ୍ଡରେ 185 କୋଟି ଟଙ୍କା ଇନକମ୍ କରିଥିଲା ବେଳେ ଭୁଲ ଭୁଲୈୟା 3 166 କରୋଡ଼ ଇନକମ୍ କରିଥିଲା, ଯାହାକି ମାତ୍ର କିଛି ମାତ୍ର ଦୂରରେ ଅଛି। ତ ବଜେଟକୁ ଦେଖିଲେ ଏହି ମୁଭି ଭୁଲ ଭୁଲୈୟା 3 ବହୁତ ଆଗରେ ବି କହିବାକୁ ଗଲେ, କାହିଁକିନା ସେ ମୁଭି 350 କରୋଡ଼ରେ ନିର୍ମିତ ହୋଇଥିଲା ସିଂଘମ ଏଗେନ୍। ତ ଭୁଲ ଭୁଲୈୟା 3 150 କୋଟିରେ ଜମା ଫିଲ୍ମର ବଜେଟ୍ ଥିଲା। ସେଇ ବଜେଟକୁ ଦୃଷ୍ଟିରେ ରଖି ଏହି ଫିଲ୍ମ ଭୁଲ ଭୁଲୈୟା ସିଂଘମ ଏଗେନ୍ କଡ଼ା ଟକ୍କର ଦେଉଛି। ତାପରେ ବି ଆହୁରି ମଧ୍ୟ ସିଂଘମ ଏଗେନ୍ର ଷ୍ଟାର କାଷ୍ଟ ବହୁତ ଦମଦାର ଅଛନ୍ତି। ଟାଇଗର ଶ୍ରଫ, ଜାକି ଶ୍ରଫ, ଅଜୟ ଦେବଗନ, ଅକ୍ଷୟ କୁମାର, ସଲମାନ ଖାଁ ବି ଗେଷ୍ଟ ଆପିୟରାନ୍ସ ଆସିଛନ୍ତି, ରଣବୀର ସିଂ। ତ ଏଭଳିଆ ଷ୍ଟାରଙ୍କ ସହିତ କେବଳ ୱାନ୍ ଷ୍ଟାର ହେଉଛି, ଗୋଟେ ଷ୍ଟାର ହେଉଛନ୍ତି କାର୍ତ୍ତିକ ଆର୍ୟନ, ଯିଏକି ତାଙ୍କୁ ଟକ୍କର ଦେଇଛନ୍ତି। ତାଙ୍କ ସହିତ ଗେଷ୍ଟ ଆପିୟରାନ୍ସରେ ଅଛନ୍ତି ବିଦ୍ୟା ବାଲାନ ଏବଂ ମୁଖ୍ୟ କିରଦାର ଅଛନ୍ତି ମାଧୁରୀ ଦୀକ୍ଷିତ ବି ଅଛନ୍ତି। ତ ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ନିହାତି ଭାବେ ଭୁଲ ଭୁଲୈୟା 3 ସିଂଘମ ଏଗେନ୍କୁ କଡ଼ା ଟକ୍କର ଦେଇଛି। ତ ଫ୍ରେଣ୍ଡସ୍, ବଲିଉଡ଼ରେ ଏବେ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି, ହରର କମେଡ଼ି ଫିଲ୍ମ। ହରର କମେଡ଼ି ଫିଲ୍ମକୁ ବହୁତ ଲୋକ ଏବେ ପସନ୍ଦ କରୁଛନ୍ତି। ତ ସ୍ତ୍ରୀ ବି ଦେଖନ୍ତୁ, ମୁଞ୍ଜିଆ ଫିଲ୍ମ ବି ଦେଖନ୍ତୁ, ସିଏ ବି ବହୁତ ବଡ଼ ହିଟ୍, ସେ ବ୍ଲକବଷ୍ଟର ହୋଇଛି। ସେହିପରି ଭୁଲ ଭୁଲୈୟା ପାର୍ଟ 1କୁ ଦେଖିଲେ ବେଶୀ ହରର ନଥିଲା, କମେଡ଼ି ତା ଦେହରେ ଭଲ ଥିଲା। କିନ୍ତୁ ଏହି ଭୁଲ ଭୁଲୈୟା 3ରେ ବେଶୀ ହରର ସହିତ କମେଡ଼ି ବି ଭରପୁର ଅଛି। ତ ହରର ମତଲବ ଭୟଙ୍କର ହରର ଅଛି, ତ ନିହାତି ଲୋକଙ୍କୁ ପସନ୍ଦ ବି ଲାଗୁଛି। ତାପରେ ଏଥିରେ କାର୍ତ୍ତିକ ଆର୍ୟନ ଟ୍ରାନ୍ସଜେଣ୍ଡର ଆକ୍ଟିଂ କରିଛନ୍ତି, ଯାହାକି ବଲିଉଡ଼ର ଅନ୍ୟ କେହି କଳାକାର ବି ହେଲେ ବି ମନା କରିଦେଉଛନ୍ତି କି ଆମେ ଟ୍ରାନ୍ସଜେଣ୍ଡର ଆକ୍ଟିଂ କରିବୁନୁ। ତ କାର୍ତ୍ତିକ ଆର୍ୟନ ଏଇ ବି ଗୋଟେ ନୂଆ ଅନର ଫିଲ୍ମ କରିଛନ୍ତି, ତ ଯାହାକି ଲୋକଙ୍କୁ ବହୁତ ପସନ୍ଦ ଆସୁଛି। ଆଉ ଦେଖିବା ଆଗକୁ ଆଉ କ'ଣ କ'ଣ ଏହି ସିନେମା ସବୁ ଇନକମ୍ କରୁଛି, କିଏ କାହାକୁ କଡ଼ା ଟକ୍କର ଦେଉଛି, ଆଗକୁ କିଏ କେତେ ଇନକମ୍ କରୁଛି। ତ ଏହି ଏହି ବିଷୟ ଜାଣିବା ପାଇଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।